ବଲାଙ୍ଗୀର ଜିଲ୍ଲା ସଇଁତଳା ସହର ସାଇରାମପଡ଼ାର ବୀରମଣି ରାଣା ନିଜ ଚାଷ ଜମିରେ 3 ଏକର ଜମିରେ ଚଳିତ ବର୍ଷ ଧାନ ଚାଷ କରିଥିଲେ। ଧାନ ବି ଭଲ ହୋଇଥିଲା, ହେଲେ ହଠାତ୍ ଧାନ ରଖିଥିବା ଜାଗାରେ ନିଆଁ ଲାଗି ସମସ୍ତ ଧାନ ପୋଡ଼ି ଯାଇଛି। ତେବେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଚଳିତ ବର୍ଷ ଧାର କରଜ କରି ଧାନ ଚାଷ କରିଥିଲେ ମଧ୍ୟ ତେବେ ଧାନ ପୋଡ଼ିଯିବାରୁ କରଜ ଟଙ୍କା କେମିତି ଶୁଝିବେ ସେ ନେଇ ଏବେ ଚିନ୍ତାରେ ପରିବାର। ତେବେ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ବୀରମଣି ରଣା, ଆଜି ଆପଣ 3 ଏକର ଧାନ ଚାଷ କରିଥିଲେ, ଜିଓ ଜାଲିକିନା ପୁଡ଼ିଗଲା, ତ କାଣା କହିବେ? କେନ୍ତା ନା ପୁଡ଼ିଲା ଆଉ ଆପଣ ସରକାରକେ କାଣା କହିବେ? ସରକାର କାଣା କହିବେ କାଣା ନାଇଁ ଯେ ଏଟା ସେ ସରକାର ଏହା ବୁଝିବାର, ମୁଇଁ ଆର କାଣା କହିମି। ଧାନ ପୁଡ଼ିଗଲା କେନ୍ତା କାଣା କରିବା? ଲୋକ ପଇସା ଆଣିକିନା ଧାନ ଚାଷ, ଏଇଟା ଋଣ ଫୁଣ ଆଣିକରି ଗ୍ରୁପ ଫୁରୁପ ଆଣିକରି ଧାନ କମା ହେଇଛି 3 ଏକର ଜମିର। କେନ୍ତା ପଇସା ଶୁଝିବ? ସେ ପଇସା କେନ୍ତା ଶୁଝିବ ସେଟା ସରକାର ଏଖା ବୁଝିବ। ଧାନ ପୁଡ଼ିଗଲା ନି? ଧାନ ପୁଡ଼ିଗଲା। ତମେ ତାକେ ନେଇକିନା ଲୋକ ଅଫିସର ମାନକେ ଜଣାବ? ଜଣାମ। ଠିକ ଅଛି। ହଁ, ଆଜି ତମ ଧାନ ପୁଡ଼ିଲା, କେତେ ଧାନ ପୁଡ଼ିଲା, କେନ୍ତା ନା ପୁଡ଼ିଲା, କାଣା କାଣା କହ ତ? 3 ଏକର ଧାନ ଇଟା ଭୁତିଆର ସବୁ ଲଗେଇ କରି ଆଣିକରି ଇନେ ସବୁ ରଖା ହେଇଛି। ଆମେ ଇହାଦେ ଧାନ କ୍ଷେତକେ ଗନୁ, ଇହାଦେ ଇନେ ସବୁ ଭାତ ପଖାଲ ଖାଏନୁ, ଆରୁ ଆମେ ଧାନ କ୍ଷେତକେ ଭରା ଭିଡ଼ି ଗନୁ, ଭିଡ଼ି ଗନୁ ବେଲେକେ ଆଣିକି ଭରା ଯୋଡ଼ି ଆଣିଲା ବେଲେକେ ଧାନ କାରି ପୁଡ଼ି ଯାଉଛି। ତାପରେ କେନ୍ତା କଲ? ନିମାଲୁମେ କନୁ ଦମକଲକେ ଡାକନୁ, ଫେର ତାପରେ ତାପରେ ସବୁ ଦମକଲ କୁଲା ସବୁ ଲିମାଲୁମି କଲେ, ସବୁ ସାହି ପଡ଼ିଶା ସମସ୍ତେ ଆସିକରି ସବୁ ଲିମାଲୁମି କଲେ ସମସ୍ତେ। କେତେ କାଣା ଧାନ ପୁଡ଼ି ଯାଇଛେ? 3 ଏକରଟା ଗୋଡ଼ ଖାରି। ତମେ ଧାନ ଚାଷ କର ଲାଗି ଲୋକନୁ ପଇସା ପତର ଉଧାର ଆଣିକିନା ଚାଷ କରିଥିଲେ, ଇହାଦେ କେନ୍ତା କାଣା କରବ? ଇହାଦେ କେନ୍ତା କରମୁ? ସରକାର କେନ୍ତା କରବା, କାଣା ସାହାଯ୍ୟ କରବା, କାଣା କରବା ଯେ ସେଟା ସେ ସରକାର ଆମକୁ ସାହାଯ୍ୟ କରବା। ସରକାରକେ ତମେ ଅନୁରୋଧ କରବ ତମକୁ କିଛି କିଛି ସାହାଯ୍ୟ ଦିଆଯିବ ବୋଲିକିନା, କାଁ ବୋଲିକିନା କହିବ? ଆମକୁ ଗରିବ ଲୋକ ଆମେ, ଆରୁ ଆମେ ତ ଭୋଗାଲି ସୋଗାଲି ନେଇଛୁ, ଆମର ଜମି ନି ବାଡ଼ି ନି କ୍ଷେତ ନି ଖଲାନି, ଆମେ ଲୁକଟା ଆଣିଛୁ, ଆର୍ ଏନ୍ତା କରି ଆମର ଧାନ ଇଟା ପୁଡ଼ି ଯାଇଛେ, ଆର୍ ସରକାର କାଣା କରବା, ଆମକୁ ସାହାଯ୍ୟ କାଣା କରବା କି କେନ୍ତା କରବା ଯେ ସେଟା ସରକାର ଆମକୁ ହଉ। ଆମେ ତ ସବୁ ଲାଗ ବାଡ଼ ହେଇକରି ଆମେ ଇହାଦେ କରିଛୁ, ମରଡ଼ି ହେଇଛେ, ତାହାକେ ବଞ୍ଚେ ବୁଞ୍ଚା କରି ଆମେ କରିଛୁ, ପାନ କାଞ୍ଜି ଲଗେଇ ଲୁଗା କରି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, CFI ସମାଚାର।